ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ରାମାୟଣରେ ଏକ ସୁନ୍ଦର ପ୍ରମାଣ ଆସେ ଆଜ୍ଞା। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଦେବ ମା ସୀତାଙ୍କ ସହିତ ବନରେ ଥିଲେ, ସେତେବେଳେ ଏକ ସ୍ୱର୍ଣ୍ଣମୃଗ ଦେଖା ଦେଇଥିଲା। ସେ ସ୍ୱର୍ଣ୍ଣମୃଗକୁ ଦେଖି ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ମଧ୍ୟ ବୁଦ୍ଧିଭ୍ରଷ୍ଟ ହୋଇଥିଲା। ଏମିତି ଶାସ୍ତ୍ର କୁହନ୍ତି, ଅସମ୍ଭବ ହେମ ମୃଗସ୍ୟ ଜନମ ତଥାପି ରାମ ଲୁଲୁଭେ ମୃଗୟା ତଥା ସମାପନ୍ନ ବିପତ୍ତି କାଳ ବ୍ୟଂ ପୁଂସା ଅପି ମଲିନ ଭବତି। ପ୍ରଭୁ ରାମଚନ୍ଦ୍ର ଜାଣିଥିଲେ ଯେ ସ୍ୱର୍ଣ୍ଣ ମୃଗର ଜନ୍ମ ଅସମ୍ଭବ, ତଥାପି ପ୍ରଭୁ ରାମ ଲୋଭରେ ତା ପଛରେ ଚାଲି ଯାଇଥିଲେ। ତେଣୁକରି ଯେତେବେଳେ ବିପତ୍ତି କାଳ ଆସି ସମୀପ ହୁଏ, ଯେତେବେଳେ ବିପତ୍ତି କାଳ ଆମ ପାଖରେ ପହଞ୍ଚେ, ଆମର ବିପତ୍ତି ହୁଏ, ସେହି ସମୟରେ ବଡ଼ ବଡ଼ ବୁଦ୍ଧିମାନଙ୍କର ମଧ୍ୟ ବୁଦ୍ଧିଭ୍ରଷ୍ଟ ହୋଇଯାଏ। ତେଣୁ ସବୁବେଳେ ମହାପ୍ରଭୁଙ୍କ ଚରଣକୁ ଚିନ୍ତା କରନ୍ତୁ, ଭଗବତ ଚିନ୍ତା କରନ୍ତୁ ଏବଂ ଯେତେ ବିପଦ ଆସିବ ସବୁ ଖଣ୍ଡନ ହେବ। ସବୁ ସମୟରେ ଧୀର ସ୍ଥିର ଭାବରେ ଆପଣ ବିଚାର କରି ବିପଦର ସାମ୍ନା କରିପାରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। बजरंगी कुमति निवार सुमति के संगी, हनुमान ज्ञान गुण सागर, जय कपीस लोक।